କୃଷି ହେଉଛି ଓଡ଼ିଶାର ଅର୍ଥବ୍ୟବସ୍ଥାର ମେରୁଦଣ୍ଡ ଏବଂ ଏହା ଆମ जनसंख्यार ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ କୃଷକମାନଙ୍କର ଜୀବିକା ନିର୍ବାହରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ନିକଟ ଅତୀତରେ କୃଷି କ୍ଷେତ୍ର ଅନେକ ଆହ୍ୱାନ ତଥା ସମସ୍ୟାର ସମ୍ମୁଖୀନ ହୋଇଛି, ଯେଉଁଥିରେ ଜଳବାୟୁର ଅନିଶ୍ଚିତତା, ବଜାର ସ୍ଥିତିର ଅସ୍ଥିରତା, ଆଧୁନିକ କୌଶଳ ଏବଂ ସମ୍ବଳର ସୀମିତ ଉପଲବ୍ଧତା ଅନ୍ତର୍ଭୁକ୍ତ ଅଟେ। ବିଶେଷ କରି ଧାନ ଚାଷରେ ଓଡ଼ିଶା ଏକ ପ୍ରମୁଖ କୃଷି ରାଜ୍ୟ ଅଟେ। ତେବେ ଉଚିତ ସମୟରେ ବିହନ ଏବଂ ପର୍ଯ୍ୟାପ୍ତ ଜଳସେଚନର ଅଭାବ ତଥା ସଚେତନତା ଅଭାବରୁ ଖରିଫ ଋତୁରେ ଧାନ ଚାଷ ପରେ ରାଜ୍ୟରେ ପ୍ରାୟ 30 ଲକ୍ଷ କୃଷକ ଦ୍ୱିତୀୟ ଫସଲ ଚାଷ କରନ୍ତି ନାହିଁ। ଏହା ଆମର କୃଷି ସାମର୍ଥ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅବ୍ୟବସ୍ଥା ଏବଂ ଆମ କୃଷକଙ୍କ ଜୀବିକା ବୃଦ୍ଧି ପାଇଁ ଏକ ବଞ୍ଚିତ ସୁଯୋଗକୁ ପ୍ରତିପାଦିତ କରେ। ଏହି କ୍ଷେତ୍ରଗୁଡ଼ିକର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆଜି ମହିଳା ଜନକଲ୍ୟାଣ ସଂଗଠନ ପକ୍ଷରୁ ବାରକୋଟ ବ୍ଲକ ଅନ୍ତର୍ଗତ ଦଣ୍ଡାସିଙ୍ଗା ଗ୍ରାମ ପଞ୍ଚାୟତର ବଡ଼ତୈଲା ଗ୍ରାମରେ ଚାଷୀମାନଙ୍କୁ ତଥା ଡାଲି ଜାତୀୟ ବିହନ ବଣ୍ଟନକୁ ସମର୍ଥନ କରିବା ଏବଂ ରବି ଋତୁରେ ନିରନ୍ତର କୃଷି ଅଭ୍ୟାସକୁ ପ୍ରୋତ୍ସାହିତ କରିବା ପାଇଁ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗ୍ରାମର ଅଧିକାଂଶ ମହିଳା ଚାଷୀ ଯୋଗଦାନ କରିଥିଲେ ଏବଂ ଦ୍ୱିତୀୟ ଫସଲକୁ ନେଇ ନିଜ ନିଜର ମତ ରଖିଥିଲେ। ଏହି ବୈଠକରେ ଯେଉଁ ମହିଳା ଚାଷୀମାନେ ଗତ ବର୍ଷ ରବି ଚାଷରେ ମୁଗ ଓ ବିରି ଭଳି ଡାଲି ଜାତୀୟ ଚାଷ କରିଥିଲେ, ସେମାନେ ନିଜ ନିଜର ମତ ରଖି କହିଥିଲେ। ସେମାନଙ୍କର କହିବା ଅନୁଯାୟୀ ରବି ଋତୁରେ କରିଥିବା ଡାଲି ଜାତୀୟ ଫସଲ ସେମାନଙ୍କୁ ଲାଭଦାୟକ ହୋଇଥିଲା। ତେଣୁ ଯଦି ସରକାର ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ ପୂର୍ବରୁ ଓଡ଼ିଶାର ସମସ୍ତ ଚାଷୀଙ୍କୁ ଅତି କମ୍ରେ 10 କିଲୋଗ୍ରାମ ଡାଲି ଜାତୀୟ ବିହନ ସହିତ ଜଳସେଚନର ସୁବିଧା ଯୋଗାଇ ଦିଅନ୍ତି, ତେବେ ସେମାନେ ଅତି କମ୍ରେ 1 ଏକର ଜମିରେ ଡାଲି ଜାତୀୟ ଫସଲ କରିପାରିବେ। ଏହା ଯେ କେବଳ ସେମାନଙ୍କ ପରିବାରର ପୁଷ୍ଟିକର ଖାଦ୍ୟ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ ତାହା ନୁହେଁ, ବରଂ ଏକ ଅତିରିକ୍ତ ଆୟର ଉତ୍ସ ମଧ୍ୟ ଯୋଗାଇବ। ଏହା ବ୍ୟତୀତ ଚାଷୀମାନଙ୍କୁ ଏହିସବୁ ସୁବିଧା ଯୋଗାଇ ଦେବା ନିମନ୍ତେ ଆଗାମୀ ବଜେଟ୍ରେ ଆବଶ୍ୟକ ଅର୍ଥ ଆବଣ୍ଟନ କରିବାକୁ ମହିଳାମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ପ୍ରଧାନ ବଡ଼ତୈଲା ଆଉ ଏଇଟା ଗ୍ରାମ ପଞ୍ଚାୟତ ହେଲା ଦଣ୍ଡାସିଙ୍ଗା ବାରକୋଟ ବ୍ଲକ। ଆଉ ଏଠି ତ ଆର ବର୍ଷ ଆମର ଆସିଥିଲା ମୁଗ ବିରି, କିଛି ଆମେ ପାଇନୁ। ରେଜିଷ୍ଟ୍ରେସନ କଲା ପରେ ବି ପାଇପାରିନୁ। ଏ ବର୍ଷ ଆମେ ଘର ପିଛା 10 କିଲୋ ମୁଗ ବିରି ଆମେ ପାଇଲେ ଉପକୃତ ହେବୁ। ପାଣିଟା ତ ବହୁତ ପ୍ରୋବ୍ଲେମ ହେଉଛି, ଯଦି ପାଣିର ସୁବିଧା ଯଦି ଆଜ୍ଞା ଦିଅନ୍ତେ, ଆଉ ମୁଗ ବିରି ଅନ୍ୟ ଫସଲ ରବି ଫସଲ ବି ଆଉ ସମସ୍ତେ କହିନ୍ତି ପୁଅ ସ୍ୱାମୀ ମାନେ ଯେଉଁ ବାହାରକୁ ଯେଉଁ ଦାଦନ ଖଟି ଯାଉଛନ୍ତି, ସେମାନେ ନ ଯାଇକିରି ଏଇ ଗାଁରେ କରିକିରି ଚାଷୀ ଉପକୃତ ହେବେ। ଏଇଟା ହଉ ଗ୍ରାମ ବଡ଼ତୈଲା, ପୋଷ୍ଟ ଅଫିସ ଦଣ୍ଡାସିଙ୍ଗା, ବ୍ଲକ ବାରକୋଟ, ଜିଲ୍ଲା ଦେବଗଡ଼। ମୁଁ ଏ ବର୍ଷ ସରକାରଙ୍କ ତରଫରୁ ଗୋଟେ ପକେଟ ମୁଗ ବିହନ ପାଇଥିଲି, 4 କିଲୋ ଥିଲା। ଅମଳ ଭଲ ହେଇପାରିଲାନି, ଟିକେ ଲେଟ୍ରେ ବିହନ ମିଳିବାରୁ ଏ ବର୍ଷ ମୁଁ ଆବେଦନ କରୁଛି, ଯଦି କିଛି ଆଉ ଟିକେ ଶୀଘ୍ର ମିଳିପାରିତା ଅକ୍ଟୋବର ପହିଲା ବେଳ, ହେଲେ ଆମେ ଆଉ ଟିକେ ଉପକୃତ ହେଇପାରନ୍ତୁ। ମୋ ନାମ ରେଣୁବାଳା ସାହୁ, ଘର ବଡ଼ତୈଲା, ପଞ୍ଚାୟତ ଦଣ୍ଡାସିଙ୍ଗା, ଜିଲ୍ଲା ଦେବଗଡ଼, ବ୍ଲକ ବାରକୋଟ। ମୁଁ ଏ ବର୍ଷ ସରକାର ମୁଗ ବିହନ ପାଇଥିଲି ଗୋଟେ ପକେଟ, ବୁଣିଲି, ଅମଳ କଲି, ଏମିତି 70 କିଲୋ ଖଣ୍ଡେ ପାଇଲି। ଆଉ 30 କିଲୋ ରଖିଛି ଖାଇବା ପାଇଁ, ବିକ୍ରି କଲି 40 କିଲୋ। ମୋ ଘରର ଛପର ମାନେ ଟିକେ ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ମାନେ ତାହା କଲି ଆଉ ଆଜବେଷ୍ଟର କଲି ଆଉ ଟାଇଲ୍ସ ଯାଉ। ସରକାରକୁ ଅନୁରୋଧ କରୁଛୁ ଯେ ଏ ବର୍ଷ 10 କିଲୋ ଦିଅନ୍ତୁ, ଅକ୍ଟୋବର ପୂର୍ବରୁ ଦିଅନ୍ତୁ। ଟିକେ ଯଦି ଲେଟ୍ରେ ମିଳିଲା ଜମିରେ ଚାଷ ହଉନି ଆଜ୍ଞା, ସେଥିପାଇଁ 10 କିଲୋ ଯଦି ଦିଅନ୍ତେ ହେଲେ ମୁଁ ଆଉ ଟିକେ ଉପକୃତ ହେଇପାରନ୍ତି। ଗ୍ରାମ ବଡ଼ତୈଲା, ପୋଷ୍ଟ ଅଫିସ ଦଣ୍ଡାସିଙ୍ଗା, ଥାନା ବାରକୋଟ, ଜିଲ୍ଲା ଦେବଗଡ଼। ଧାନ କାଟି ସାରିଲା ପରେ ଜମି ରହୁଛି ପଡ଼ିଆ, ତେଣୁ 10 କିଲୋ ବିରି ହଉ କି ମୁଗ ହଉ ଦେଲେ ଆମେ ଉପକୃତ ହେବୁ। ମୋ ନାଁ ଗୀତାଞ୍ଜଳି ସାହୁ, ମୋର ଗ୍ରାମ ବଡ଼ତୈଲା, ବ୍ଲକ ବାରକୋଟ, ଜିଲ୍ଲା ଦେବଗଡ଼। ମୁଁ ଏ ବର୍ଷ ମୁଗ ବିହନ ପାଇଥିଲି, ଗୋଟିଏ ପକେଟ ପାଇଥିଲି। ଅଧା ଏକର ଜମିରେ ଚାଷ କରିଥିଲି, 60-70 କେଜି ଅମଳ କରିଛି। ଆଉ କିଛି ଘର ପାଇଁ ରଖି, ବର୍ଷ ଯାକ ଖାଇବା ପାଇଁ ରଖି, ଆଉ କିଛି ବଜାରରେ ବିକ୍ରୟ କରି ମୋର ଛୁଆ ପିଲାମାନଙ୍କୁ ପୋଷାକ ପତ୍ର ଆଣିଥିଲି। ଅଧିକ ଏ ବର୍ଷ ଆଉ କିଛି ବିହନ ଅଧିକ ଦେଲେ, ଅଧିକ ଜମିରେ ଚାଷ କଲେ ଅଧିକ ଉପକୃତ ହେଇପାରନ୍ତୁ। ଆଉ ଅକ୍ଟୋବର ମାସ ପୂର୍ବରୁ ଟିକେ ଡେରିରେ ଏ ବର୍ଷ ପାଇଲୁ। ଅକ୍ଟୋବର ମାସ ପୂର୍ବରୁ ମିଳିଲେ ଯଦି 10 କିଲୋ ବିହନ ମିଳିବ, ସମୟ ଯାଇ ସାରିଥାଏ ନା, ତାପରେ ଟିକେ ନାଇଁ ହୁଏ ଜମିରେ ଚାଷ। ଆଉ ଘର ବଡ଼ତୈଲା,
पंचायत दंडासिंगा थाना बारपुर जिला देवगढ़ आम गाँव पानी नहीं असुविधा होची पानी नहीं हेबा आम चाष भी करें किसी पानी हेल्ले सब किसी करवा नहीं चाहूँ मुग हो कि बिरी हो बादाम जो कौन सी जिन भी पानी हेल्ले आम चाष कर। नमस्कार मो गीतांजलि महांती महिला जनकल्याण संगठन बारकोट देवगढ़ जिलार जड़े सदस्या आम आज समस्ते ये बर्तईला ग्राम दंडासिंगा पंचायत बारकोट ब्लॉक रे आम उपस्थित अच्छे। गत वर्ष किसी सरकार तरफ किसी डाली जातीय बिहन मिलता किसी चाषी से उपकृत होते द्वितीय फसल करी धान काटी सारा पर द्वितीय फसल करी मुग बिरी पाइकी किसी उपकृत हेले से भी घर किसी मुग बिरी बिकिकी घर गुजुराण मेंटेले। सरकार ए वर्ष जहाँ आम शुणा पाऊँ सरकार गत वर्ष 2,98,000 हेक्टर पाई प्रावधान रखिते चलित वर्ष 5 लाख हेक्टर प्रावधान रखिंट आम महिला जनकल्याण संगठन तरफ मु सरकार को अनुरोध करुच्ची चलित वर्ष 20 लाख चाषी को जदि बिहन दवाई प्रावधान रखते बहु चाषी उपकृत हुए फल जो आम द्वितीय चाष हेले डाली जातीय यदि मुग बिरी आम चाष करवा बहु लोक जो माइग्रेसन होती हुआ नहीं। सेकेंड हूँ जो अपपुष्टि जनित विभिन्न प्रकार रोग आक्रांत होती लोक से भी हुआ नहीं। तापर जो क्रॉप ड्राइविसी कथा आम कहूचे जमीर उर्वरता ह्रास भी पाता सरकार को संगठन तरफ अनुरोध करुच्ची चलित वर्ष 20 लाख चाषी को अक्टोबर मास 15 तारीख पूर्व एकर प्रति 10 किलो लेखा बिहन देले सबू चाषी ओडिशा रे चाषी भाई माने उपकृत हुए। धन्यवाद।